বর্তমান মু আগ্রহ করিবি ওড়িশার জনাশুনা নেতা বিশেষ করি ভুবনেশ্বরর আম সমস্ত গলিকন্দুরে পড়িছি আমি ভাই বলে সমস্ত তাকে সম্বোধন করু শ্রী প্রিয়দর্শী মিশ্র ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ମୋର ବହୁତ ବନ୍ଧୁ କାର୍ଯ୍ୟକର୍ତ୍ତା ସମର୍ଥକ ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କେଉଁଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମାନ୍ୟ ମନମୋହନ ସାମଲଜୀ ଏବଂ ଆଜି ଯିଏ ଉପସ୍ଥିତ ଥିଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଓଡ଼ିଶା ପାଇଁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମ ସହିତ ମଧ୍ୟ ଆଜି ଆମର ସମ୍ମାନ୍ୟ ସାଂସଦ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଥିଲେ, ସେମାନଙ୍କ ଉପସ୍ଥିତିରେ ଆମେ ଆଜି ସମସ୍ତେ ଏଠି ଯୋଗଦାନ କରୁଛୁ ଭାରତୀୟ ଜନତା ପାର୍ଟିରେ। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ଅନ୍ୟ ବିଶିଷ୍ଟ ନେତୃବୃନ୍ଦ ଯେଉଁମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ତାଙ୍କର ସେମାନେ ନଥିଲେ ମଧ୍ୟ ତାଙ୍କର ମୁଁ ଆଭାରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହୋଇଯାଇଛି, ଗୋଟିଏ କୋଟେରୀ ଦ୍ୱାରା କିଛି ଦିନ ଧରି କବଳିତ ହୋଇଯାଇଛି ଏବଂ ତାହା ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ ଏବଂ ଦୀର୍ଘ ଦିନ ଧରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସହିତ ଆମେ ଛାତ୍ରାବସ୍ଥାରୁ କାମ କରିଥିଲେ ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଥିଲେ ମଧ୍ୟ ବିଗତ କିଛି ଦିନ ଧରି ଦଳରେ ଗୋଟିଏ କୋଟେରୀ ଗୋଷ୍ଠୀ ଆକୁ ଦଳକୁ ପରିଚାଳିତ କରୁଛୁ। ସେଥିପାଇଁ ଦଳରେ କୌଣସି ରାଜନୈତିକ ଇଚ୍ଛାଶକ୍ତି ବା ଯାହା କୁହାଯାଏ ଇଣ୍ଟରନାଲ୍ ଡେମୋକ୍ରାସି ହିନ୍ଦୀ ପାର୍ଟି ଯଦି କୁହାଯାଇପାରିବ ତାହାର ନିଶ୍ଚିତ ଭାବରେ ଆମେ ଆବସେନ୍ସ ଦଳରେ ଦେଖିବାକୁ ପାଇଛେ ଏବଂ ଦଳ ଯେଉଁ
ଯେଉଁଥିପାଇଁ ଯେଉଁ ଆଦର୍ଶକୁ ନେଇ ଗଠିତ ହୋଇଥିଲା ଆମେ ଦେଖୁଛୁ ଦଳ ତାଠୁ ବହୁତ ଦୂରକୁ ଦୂରକୁ ଚାଲିଯାଉଛି। ଏବଂ ଦଳରେ ଯେଉଁମାନେ ଦଳର ଯେଉଁମାନେ ଫାଉଣ୍ଡର ସଦସ୍ୟ ଥିଲେ, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନଙ୍କର ଦଳ ପ୍ରତି ବହୁତ କଷ୍ଟ କରିଥିଲେ, ଦଳ ପ୍ରତି ଯେଉଁମାନଙ୍କର ମୋହ ଥିଲା, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଦଳ ଆଜି ଯେଉଁ ଅବସ୍ଥାରେ ଗଠିତ ହୋଇଥିଲା ସେହିଭଳି ଭାବରେ ଆଜି ନାହିଁ। ତା'ର ବ୍ୟାପକ ପରିବର୍ତ୍ତନ ହୋଇଛି ଦଳର କଳେବରରେ, ଏବଂ ଦଳରେ ଗଠନ କରିଥିବା ଲୋକମାନଙ୍କୁ ପଛକୁ ଠେଲି ଦିଆଯାଉଛି। ଏବଂ ଯେଉଁମାନେ ଆଜି ଚାହୁଁଛନ୍ତି ଓଡ଼ିଶାକୁ ଗୋଟିଏ ଉନ୍ନତଶୀଳ ରାଜ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ସେ ବିଗତ 10 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି ଯେ ଭାରତ ଗୋଟିଏ ବିଶ୍ୱର ପ୍ରମୁଖ 1 ନମ୍ବର ରାଷ୍ଟ୍ର ହୋଇପାରିବ। ମୋଦିଜୀ ଜଣେ ବିଶ୍ୱ ନେତୃତ୍ୱର ପରାକାଷ୍ଠା ପ୍ରଦାନ କରିଛନ୍ତି, ତେଣୁ ଆମେ ତାଙ୍କରି ସଂକଳ୍ପକୁ ଦୋହରାଇବା। ବିକଶିତ ଭାରତ କେଉଁଭଳି ଭାବରେ ଗଠନ ହୋଇପାରିବ, କେଉଁଭଳି ଭାବରେ ସମାଜର ତଳସ୍ତରର ଲୋକଙ୍କଠୁ ଆରମ୍ଭ କରି ଯୁବକମାନେ ଏବଂ ସମସ୍ତଙ୍କୁ ନେଇ ସାମଗ୍ରିକ ଭାବରେ କେମିତି ଉନ୍ନତି ହୋଇପାରିବ, ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ରହିଛି ଯୋଜନା ତାହା ସମାଜର ତଳସ୍ତରର ଲୋକଙ୍କ ପାଖକୁ କେଉଁଭଳି ଭାବରେ ଯିବ, ତାହା ଆମେ ସମସ୍ତେ ସେଥିପାଇଁ ପରିଶ୍ରମ କରିବା, ମେହନତ କରିବା। ଏବଂ ଆଗାମୀ ନିର୍ବାଚନରେ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ତାରକୁ ସଫଳତା ଦେବା, ଏବଂ ରାଜ୍ୟ ନେତୃତ୍ୱ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଆମେ ଆହୁରି ବିକଶିତ କରିବା, ଲୋକଙ୍କ ପାଖକୁ ନେବା, ଏବଂ ଯାହା ରହିଛି ଲୋକପ୍ରିୟତା ତାକୁ ବହୁଗୁଣିତ କରିବା। ଏହି ଆଶା ରଖି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛେ, ଏବଂ ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ, ଏବଂ ବହୁ ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି ସାଇଲେଣ୍ଟ ଭୋଟର୍ସ ବହୁତ ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରଭୁତ ସଫଳତା ହାସଲ କରୁ, ସେଥିପାଇଁ ଆମେ ସେମାନଙ୍କୁ ବି ଆହ୍ୱାନ ଦେବା, ସେମାନେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବି ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।